ନମସ୍କାର। ଆସନ୍ତୁ ଆଜି କଥା ହେବା ଭାରତର ଶିକ୍ଷା ବ୍ୟବସ୍ଥାରେ ଆସୁଥିବା ଏକ ବହୁତ ବଡ଼ ପରିବର୍ତ୍ତନ ବିଷୟରେ। ଏହାର ମୂଳ ଲକ୍ଷ୍ୟ ହେଉଛି ଭବିଷ୍ୟତ ପାଇଁ ଶିକ୍ଷକ ଗଢ଼ିବା। ତେବେ ଏହି ନୂଆ ଯୋଜନାଟି ପ୍ରକୃତରେ କ'ଣ ଆଉ ଏହା କେମିତି କାମ କରିବ, ଚାଲନ୍ତୁ ଏହାକୁ National Council for Teacher Education ବା ଏନ୍ସିଟିଇର ଅଧ୍ୟକ୍ଷ ପ୍ରଫେସର ପଙ୍କଜ ଆରୋରାଙ୍କ କଥାରୁ ବୁଝିବାକୁ ଚେଷ୍ଟା କରିବା। ଭବିଷ୍ୟତ ପାଇଁ ଶିକ୍ଷକ ଗଢ଼ିବା। ଦେଖନ୍ତୁ, ଏହି ବାକ୍ୟଟି କେବଳ ଗୋଟେ ସାଧାରଣ କଥା ନୁହେଁ। ଏହା ଏକ ବହୁତ ବଡ଼ ପରିବର୍ତ୍ତନର ଆହ୍ୱାନ। ଏହାର ଅର୍ଥ ହେଉଛି, ଆମର ପୁରୁଣା ପାଠପଢ଼ା ପଦ୍ଧତି ଆଉ ଚଳିବନି। ଆଜିର ଏହି ଡିଜିଟାଲ ଦୁନିଆରେ ଆମକୁ ଏମିତି ଶିକ୍ଷକ ଦରକାର, ଯେଉଁମାନେ କେବଳ ପାଠ ପଢ଼ାଇବେନି, ବରଂ ପିଲାମାନଙ୍କୁ ଆଗାମୀ ଦିନର ଚ୍ୟାଲେଞ୍ଜଗୁଡ଼ିକ ପାଇଁ ପ୍ରସ୍ତୁତ କରିବେ। ତାହେଲେ ପ୍ରଶ୍ନ ଉଠୁଛି, ଏହି ନୂଆ ଚିନ୍ତାଧାରା କେମିତି କାମ କରିବ? ଏହାର କେନ୍ଦ୍ରରେ ରହିଛି ଗୋଟିଏ ନୂଆ ପ୍ରୋଗ୍ରାମ, ଯାହାର ନାଁ ହେଉଛି ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ବା ସଂକ୍ଷେପରେ ଆଇଟିଇପି। ତେବେ ଏହି ଆଇଟିଇପି ଜିନିଷଟା ପ୍ରକୃତରେ କ'ଣ? ଏହା ହେଉଛି ଏକ 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ। ମାନେ ଆଗରୁ ଯାହା ଥିଲା, ଏହା ତାଠାରୁ ପୂରାପୂରି ଅଲଗା। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଏହା ଏକ ଏମିତି ଢାଞ୍ଚା, ଯେଉଁଠି ପାଠ୍ୟ ବିଷୟର ଜ୍ଞାନ ଆଉ ପଢ଼େଇବାର କଳା, ଏହି ଦୁଇଟାକୁ ଏକା ସାଙ୍ଗରେ ଶିଖାଯିବ। କହିବାକୁ ଗଲେ ଏହା ହିଁ ଭାରତର ଶିକ୍ଷକ ତାଲିମର ନୂଆ ମୂଳଦୁଆ। ଓକେ, ତେବେ ଏହି ପ୍ରୋଗ୍ରାମ ଭିତରକୁ ଟିକେ ଯିବା। ଏହାର ଢାଞ୍ଚା କେମିତି ଆଉ ଯେବେଠୁ ଏହା ଆରମ୍ଭ ହୋଇଛି, ସେବେଠୁ କେତେ ଆଗକୁ ବଢ଼ିଲାଣି, ଚାଲନ୍ତୁ ଦେଖିବା। ଆପଣ ଦେଖନ୍ତୁ, ଏହାର ଯାତ୍ରା କେତେ ଶୀଘ୍ର ଆଗକୁ ବଢ଼ିଛି। 2023ରେ ଏହା ଗୋଟେ ପାଇଲଟ ପ୍ରୋଜେକ୍ଟ ଭାବେ ମାତ୍ର 44ଟି ଅନୁଷ୍ଠାନରେ ଆରମ୍ଭ ହେଲା। ଆଉ ଦେଖୁ ଦେଖୁ 2025 ବେଳକୁ ଏହା ସାରା ଦେଶର 77ଟି ଅନୁଷ୍ଠାନକୁ ବ୍ୟାପିଗଲାଣି। ଏହି ସ୍ପିଡ୍ ଦେଖାଉଛି ଯେ ଏହାକୁ କେତେ ଗୁରୁତ୍ୱ ଦିଆଯାଉଛି। ଆଉ ଅପେକ୍ଷା ରହିଲା 2027କୁ, ଯେତେବେଳେ ଏହାର ପ୍ରଥମ ବ୍ୟାଚ୍ ବାହାରିବେ ଆଉ ଆମେ ଏହାର ପ୍ରକୃତ ଫଳ ଦେଖିବାକୁ ପାଇବା। ଆଉ ସବୁଠୁ ବଡ଼ କଥା କ'ଣ ଜାଣନ୍ତି? ଏଥିରେ ଯେଉଁ ସବୁ ଅନୁଷ୍ଠାନ ସାମିଲ ଅଛନ୍ତି, ଆଇଆଇଟି, ଏନ୍ଆଇଟି, ସେଣ୍ଟ୍ରାଲ ୟୁନିଭର୍ସିଟି ଭଳି ଦେଶର ବଛା ବଛା ଶିକ୍ଷାନୁଷ୍ଠାନ ଏବେ ଶିକ୍ଷକ ତିଆରି କରିବେ। ଏହାଦ୍ୱାରା ଶିକ୍ଷକତା ବୃତ୍ତିକୁ ଏକ ସମ୍ମାନଜନକ ଏବଂ ଗବେଷଣା ଭିତ୍ତିକ କ୍ୟାରିୟର ଭାବେ ଦେଖାଯିବ, ଯାହା ବୋଧହୁଏ ଆଗରୁ କେବେ ହୋଇନଥିଲା। ଏହି ପାଠ୍ୟକ୍ରମକୁ ପିଲାଙ୍କ ବୟସ ହିସାବରେ ଚାରି ଭାଗରେ ବାଣ୍ଟି ଦିଆଯାଇଛି। ଛୋଟ ପିଲାଙ୍କ ପାଇଁ ଫାଉଣ୍ଡେସନାଲ ସ୍ତରରୁ ଆରମ୍ଭ କରି ବଡ଼ ପିଲାଙ୍କ ପାଇଁ ସେକେଣ୍ଡାରୀ ସ୍ତର ପର୍ଯ୍ୟନ୍ତ। ଏହାର ଫାଇଦା ହେଲା, ପ୍ରତ୍ୟେକ ସ୍ତର ପାଇଁ ଶିକ୍ଷକମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ। ଏହାଦ୍ୱାରା ସେମାନେ ପ୍ରତ୍ୟେକ ବୟସର ପିଲାଙ୍କ ମନକୁ ବୁଝି ସେହି ଅନୁସାରେ ପଢ଼େଇ ପାରିବେ। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଏତେ ସବୁ ପରିବର୍ତ୍ତନର ଆବଶ୍ୟକତା ଆସିଲା କାହିଁକି? ଏହା ପଛରେ ଦେଶ ପାଇଁ ଗୋଟେ ବଡ଼ ଆହ୍ୱାନ ଲୁଚି ରହିଛି, ଯାହା ଆମ ଭବିଷ୍ୟତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଛିଡ଼ା କରୁଛି। ଆଉ ସେଇ ମୂଳ ପ୍ରଶ୍ନଟି ହେଉଛି, ଆଜିର ପ୍ରତିଭାବାନ ଯୁବପିଢ଼ି, ସେମାନେ କ'ଣ ପ୍ରକୃତରେ ଶିକ୍ଷକତାକୁ ଏକ ଭଲ କ୍ୟାରିୟର ଭାବେ ଦେଖୁଛନ୍ତି? ଯଦି ଉତ୍ତର ନା ହୁଏ, ତେବେ ଟିକେ ଭାବନ୍ତୁ, ଆମ ଦେଶର ଭବିଷ୍ୟତ କାହା ହାତରେ ରହିବ? ଏହି ଚିନ୍ତାଜନକ ପ୍ରଶ୍ନର ସମାଧାନ ପାଇଁ ହିଁ ଆଇଟିଇପି ଭଳି କାର୍ଯ୍ୟକ୍ରମର ଆବଶ୍ୟକତା ପଡ଼ିଛି। ତେବେ ଏହି ବଡ଼ ଆହ୍ୱାନର ସମାଧାନ କ'ଣ? ଏହାର ଜବାବ ମିଳୁଛି ଜାତୀୟ ଶିକ୍ଷା ନୀତି 2020ରୁ। ଏହା କେବଳ ଏକ ନୀତି ନୁହେଁ, ବରଂ ଶିକ୍ଷକତା ବୃତ୍ତିକୁ ପୁଣି ଥରେ ଏକ ସମ୍ମାନଜନକ ଓ ଆକର୍ଷଣୀୟ କ୍ୟାରିୟରରେ ପରିଣତ କରିବାର ଏକ ପ୍ରତିଶ୍ରୁତି। ଚାଲନ୍ତୁ ଦେଖିବା ଏହା କିପରି ହେବ। ଏହି ତୁଳନାକୁ ଦେଖିଲେ ପୁରା କଥାଟା ସ୍ପଷ୍ଟ ହୋଇଯିବ। ପୁରୁଣା ରାସ୍ତାଟା ଥିଲା କହିବାକୁ ଗଲେ ଗୋଟେ ବୁଲାଣି ରାସ୍ତା ଭଳି। ଗ୍ରାଜୁଏସନ୍ ପରେ ଅନେକେ ଅନ୍ୟ କିଛି ବିକଳ୍ପ ନ ପାଇ ଶେଷରେ ଶିକ୍ଷକତାକୁ ଆସୁଥିଲେ। କିନ୍ତୁ ଏହି ନୂଆ ଆଇଟିଇପି ପଥଟି ସିଧା ଏବଂ ସ୍ପଷ୍ଟ। ଯେଉଁମାନେ ପ୍ରକୃତରେ ଶିକ୍ଷକ ହେବାକୁ ଚାହାନ୍ତି, ସେମାନେ ଦ୍ୱାଦଶ ପରେ ସିଧାସଳଖ ଏକ ସୁସଂରଚିତ କାର୍ଯ୍ୟକ୍ରମରେ ପ୍ରବେଶ କରିବେ, ଯେଉଁଠି ବିଷୟ ଜ୍ଞାନ ସହ ପଢ଼େଇବାର କଳାକୁ ଏକାଠି ଶିଖିବେ। ତେବେ ଯୁବପିଢ଼ିଙ୍କୁ ଏହି ବୃତ୍ତି ଆଡ଼କୁ ଆଣିବା ପାଇଁ ଯୋଜନାଟା କ'ଣ? ଏହାର ଚାରୋଟି ମୁଖ୍ୟ ଦିଗ ଅଛି। ପ୍ରଥମ, ଏକ ବିଶ୍ୱସ୍ତରୀୟ ଟ୍ରେନିଂ। ଦ୍ୱିତୀୟ, ଏକ ଆକର୍ଷଣୀୟ ଦରମା। ତୃତୀୟ, ସରକାରୀ ଚାକିରିର ସୁରକ୍ଷା ଆଉ କ୍ୟାରିୟରରେ ଆଗକୁ ବଢ଼ିବାର ସ୍ପଷ୍ଟ ସୁଯୋଗ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସ୍ଥାନୀୟ ପ୍ରତିଭାମାନଙ୍କୁ ନିଜ ଅଞ୍ଚଳରେ ହିଁ ନିଯୁକ୍ତି ଦିଆଯିବ, ଯାହାଦ୍ୱାରା ଗାଁ ଗହଳିରେ ଶିକ୍ଷାର ମାନ ବଢ଼ିବ। ଆଉ ଏଠି ପ୍ରଫେସର ଆରୋରାଙ୍କର ଗୋଟେ କଥା ବହୁତ ଗୁରୁତ୍ୱପୂର୍ଣ୍ଣ, ସପ୍ତମ ବେତନ ଆୟୋଗ ଅନୁଯାୟୀ ଆକର୍ଷଣୀୟ ଦରମା। ଦେଖନ୍ତୁ, ଏହା କେବଳ ଟଙ୍କାର କଥା ନୁହେଁ। ଏହା ଏକ ସ୍ପଷ୍ଟ ବାର୍ତ୍ତା ଯେ ସମାଜ ଶିକ୍ଷକମାନଙ୍କୁ ସମ୍ମାନ ଦେଉଛି ଆଉ ସେମାନଙ୍କର ପରିଶ୍ରମର ଉଚିତ ମୂଲ୍ୟ ଦେବାକୁ ପ୍ରସ୍ତୁତ ଅଛି। ଏହି ପ୍ରତିଶ୍ରୁତି ହିଁ ଶିକ୍ଷକତାକୁ ଏକ ଭଲ କ୍ୟାରିୟର ବିକଳ୍ପ ଭାବେ ପୁଣି ଥରେ ପ୍ରତିଷ୍ଠିତ କରିବ। ତେଣୁ ଏସବୁକୁ ମିଶେଇକି ଦେଖିଲେ ଲକ୍ଷ୍ୟଟା ବହୁତ ସ୍ପଷ୍ଟ। ଭାରତ ପାଇଁ ଏକ ନୂଆ ପିଢ଼ିର ଶିକ୍ଷକ ତିଆରି କରିବା, ଯେଉଁମାନେ କେବଳ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ହେବେ ନାହିଁ, ବରଂ ନିଜ କାମ ପାଇଁ ପ୍ରେରିତ ଥିବେ ଏବଂ ଉଚିତ ସମ୍ମାନ ଓ ଦରମା ମଧ୍ୟ ପାଇବେ। ତେବେ ଶେଷରେ ଗୋଟେ ବଡ଼ ପ୍ରଶ୍ନ ମନକୁ ଆସୁଛି। ଶିକ୍ଷକମାନଙ୍କର ଏହି ଯେଉଁ ନୂଆ ଉନ୍ନତ ତାଲିମପ୍ରାପ୍ତ ଏବଂ ପ୍ରେରିତ ପିଢ଼ି ଆସୁଛନ୍ତି, ସେମାନେ ଭାରତର ଭବିଷ୍ୟତକୁ କେମିତି ଏକ ନୂଆ ଦିଗ ଦେବେ? ଏହା ଏକ ଏମିତି ପ୍ରଶ୍ନ ଯାହାର ଉତ୍ତର ଆଗାମୀ ସମୟ ହିଁ ଦେବ।